ଶୀତଦିନିଆ ଫ୍ରେଶ୍ ଫ୍ରେଶ୍ ଫୁଲକୋବିକେ ନେଇକରି ଏଛେନ୍କା ଆମେମାନେ ବନଉଛୁଁ ବଢ଼ିଆ ବଢ଼ିଆ ରେସିପି ମାନେ। ଆଉ ସେ ଭିତରେ ଯଦି କିଛି ଗୋଟେ ଅଲଗା କର୍ବାକେ ଚାହୁଁଥିବେ ବେଲେ ଆଜିର ଇ ରେସିପି ସାଉଥ୍ ଇଣ୍ଡିଆ ଷ୍ଟାଇଲ୍ରେ ଫୁଲକୋବି କଷା ଗୋଟେ ବଢ଼ିଆ ଅପସନ୍ଟିଏ। ଦେଖୁନ୍ କେତେ ବଢ଼ିଆ ଭାବେ ରେଡ଼ି ହେଇଛି। ମାତ୍ର 10ରୁ 15 ମିନିଟ୍ ରେଡ଼ି ହେଉଥିବାର ଇ ରେସିପିଟା ଖାଇବାର୍ ଲାଗି ଭଲ୍ ଲାଗ୍ବା ଆମକୁ ରୁଟି, ପୁରୀ, ପରଟା ସାଙ୍ଗେ। ଆଉ ସେ ଭିତରେ ଯଦି ଗରମ ଗରମ ଭାତ ସାଙ୍ଗେ ଗୋଟେ ସାଇଡ଼୍ ଡିଶ୍ ହିସାବରେ ନେବେ ତ ଆଉ ବଢ଼ିଆ ଲାଗ୍ବା। ନମସ୍କାର, ଚନ୍ଦ୍ରକାନ୍ତି ଓଡ଼ିଆ ଫୁଡ୍ ଡିଶ୍ରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଉ ମୁଇଁ ହେଲି ଚନ୍ଦ୍ରକାନ୍ତି। ତ ଚାଲୁନ୍, ଆଜିର ଏ ରେସିପିଟା ବନାବାଟା ଷ୍ଟାର୍ଟ କର୍ମା। ଆଉ ଦେଖୁନ୍, ମୁଇଁ ଇ ରେସିପିଟା ବନାବାର୍ ଲାଗି ନେଇଛେଁ ଗୋଟେ ମିଡ଼ିୟମ୍ ସାଇଜ୍ର ଫୁଲକୋବିଟେ। ପହିଲା ଆମେ ଏସବୁକେ କାଟିକି ବାହାର କର୍ମା। ଆଉ ମୁଇଁ ଦେଖୁନ୍ ଏସବୁକେ ହାତେ ବାହାର କରୁଛେଁ ଏନ୍ତା, ଯେନ୍ଥିରେ କି ଜଣା ପଡ଼ବା ଏଥିରେ କିଛି ପୋକ ପୁକା ଅଛନ୍ କେଁ। ପହିଲା ଦେଖିଦେମା ଭଲ୍ ହେଇକରି, ତାର୍ ପରେ ଏସବୁ ପାଖୁଡ଼ାମାନଙ୍କୁ କାଟ୍ମା। ଆଉ ଯେନ୍ଟା ଟିକେ ବଡ଼ ବଡ଼ ଖଣ୍ଡର ପାଖୁଡ଼ା ଅଛେ, ସେ ସବୁକେ ଦୁଇ ଦୁଇ ଖଣ୍ଡ କରି କାଟିକି ରଖ୍ମା। ଆଉ ଯେନ୍ଟା ଟିକେ ଛୋଟ୍ଟା, ମାନେ ମିଡ଼ିୟମ୍ ସାଇଜ୍ର ଅଛେ, ତାକେ ହେନ୍ତା ଗୋଟା ଗୋଟେ ରଖ୍ମା। ଏଇଟା ଯେହେତୁ ଆମେ ଫୁଲକୋବିର କଷା ବନଉଛୁ, ଯେଉଁଥିରେ କି ବେଶୀ ଗ୍ରେଭି ନାଇଁ ରହେ, ଶୁଖା ଶୁଖା ହେବା, ହେଥିର୍ଲାଗି ଫୁଲକୋବିର ପାଖୁଡ଼ା ମାନେ ଟିକେ ବଡ଼ ବଡ଼ ଖଣ୍ଡ ହେଇକି ରହିଲେ ଭଲ୍ ଲାଗ୍ବା ଖାଇବାର୍ ଲାଗି ଆଉ ଦେଖ୍ବାର୍ ଲାଗି ବି। ଆଉ ଦେଖୁନ୍, ସବୁକେ ଇ ପ୍ରକାରେ ଦୁଇ ଦୁଇ ଖଣ୍ଡ କରି କାଟିକି ରଖ୍ମା। ଆଉ ତାର୍ ପରେ ଆମେ ଯିମା ରାନ୍ଧବାର୍ ପ୍ରୋସେସ୍କେ। ଆଉ ଦେଖୁନ୍, ସବୁ ଫୁଲକୋବିକେ ଇ ପ୍ରକାରେ କାଟିକି ରେଡ଼ି କରିସାରିଲା ପରେ ଗୋଟେ ବାଉଲ୍ରେ ମୁଇଁ ରଖି ନେଇଛେଁ। ଆଉ ଏଛେନ୍କା ଏସବୁ ଫୁଲକୋବିକେ ଆମେ ଟିକେ ଧୋଇଦେମା। ହେଥିର୍ଲାଗି ଏଥିରେ ଦେମା ପେନ୍ ଆଉ ତାର୍ ସାଙ୍ଗେ ଦେମା ଅଧା ଚାମଚ ହଳଦୀ। ହଳଦୀ ପାଏନ୍ରେ ଫୁଲକୋବି ଧୁଇଦେଲେ ଫୁଲକୋବି ଭିତରେ ଯାହା ସବୁ ଜମ୍ସ ମାନେ ଥିବେ, ସେ ସବୁ ବାହାରି ଆସ୍ବା। ଆଉ ଯେନ୍ ଛୋଟ ଛୋଟ ପୋକମାନେ ଥିବେ, ସବୁ ବାହାରି ଆସିବେ ଯଦି ଥିବେ ବେଲେ। ଦେଖୁନ୍, ଏନ୍ତା ହଳଦୀ ପାଏନ୍ରେ ଆମେ 5 ମିନିଟ୍ ଯାଇକି ବୁଡ଼େଇକି ରଖ୍ମା। ତାର୍ପରେ ଯିମା ରାନ୍ଧବାର୍ ପ୍ରୋସେସ୍କେ। ଆଉ ଦେଖୁନ୍, ଫୁଲକୋବି ରାନ୍ଧବାର୍ ଆଗରୁ ଆମେ ଟିକେ ସିଝେଇଦେମା। ହେଥିର୍ଲାଗି କଢ଼େଇ ଗରମ କରିଦେଇକିରି ଏଛେନ୍ ଏଥିରେ ବି ଦେଇଦେଇଛେଁ ଗୋଟେ ଗ୍ଲାସ୍ ବାଇ ପାଏନ୍। ଆଉ ଏଥିରେ ଦେଇଦେଲି ଅଧା ଚାମଚ ବାଇ ନୁନ୍, ଯେନ୍ଟାକି ନୁନ୍ ପାଏନ୍ ଯେତେବେଳେ ଫୁଟ୍ବା ପରେ ଫୁଲକୋବି ଭିତରକେ ନୁନ୍ଟା ବଢ଼ିଆ କରି ଭିଜିଯିବା ଆଉ ଖାଇଲା ବେଲେ ଅନ୍ଲା ନାଇଁ ଲାଗେ। ଆଉ ଦେଖୁନ୍, ଏଛେନ୍ ପାଏନ୍ଟା ଟିକେ ଟିକେ ଗରମ ହେଇ ଆସିଲାନ। ଏଛେନ୍ ସବୁ ଫୁଲକୋବିକେ ବାହାର କରିକିରି ଆମେ ଏଥିରେ ଦେଇଦେମା। ଆଉ ଇ ଗରମ ପାଏନ୍ରେ ଆମେ ଏଟାକେ ଫୁଟାମା 2 ମିନିଟ୍ ଲାଗି, ଯେନ୍ଥିରେ କି ଫୁଲକୋବିଟା ନାଇଁ ତ ସିଝିଯାଏ, ମାନେ ଟିକେ ନରମ ହେଇଯିବା, ମାନେ 20% ଖଣ୍ଡେ ନରମ ହେଇଯିବା। ବେଲେ ଫୁଲକୋବିଟା ଆଗ୍କେ ରାନ୍ଧଲା ବେଲ୍କେ ଆଉ ବେଶୀ ଆମକୁ କିଛି କଷବାକେ ନାଇଁ ପଡ଼େ। ଦେଖୁନ୍, ଏସବୁ ପ୍ୟାନ୍ରେ ଆମେ ଫୁଲକୋବି ଫୁଟାମା। ଦେଖୁନ୍, 2 ମିନିଟ୍ ପରେ ଫୁଲକୋବିଟା ବଢ଼ିଆ ଭାବେ, ମାନେ ଯେତ୍କି ଆମକୁ ଦରକାର ସେଇ ହିସାବେ ହେଇସାରିଛି। ଏଛେନ୍ ଏସବୁକେ ଛାନିକରି ଆମେ ବାହାର କରିଦେମା। ଆମେ ଫେର୍ ଥରେ କଢ଼େଇକେ ଗରମ କର୍ମା। ଆଉ ଗରମ କଢ଼େଇରେ ଏଛେନ୍କା ଦେମା 3ରୁ 4 ଚାମଚ ରିଫାଇନ୍ ତେଲ୍। ଆଉ ଇ ଯେନ୍ ଚାମଚଟା ଅଛେ, ଇଟା 2 ଟେବୁଲ୍ ସ୍ପୁନ୍ ବାଲା ମାପର ଗୋଟେ ଚାମଚ ଏ। ଆଉ ଇଟା 2 ଚାମଚ ଦେଲା, ମାନେ ଆମେ 4 ଚାମଚ ଏଥିରେ ରିଫାଇନ୍ ତେଲ୍ ଦେଲା। ଆଉ ତେଲ୍ ଟିକେ ଗରମ ହେଇ ଆସିଲା ବେଲ୍କେ ଆମେ ଏଥିରେ ଦେମା କଞ୍ଚା ମିର୍ଚା। ଆଉ କଞ୍ଚା ମିର୍ଚା ମୁଇଁ ନେଇଛେଁ ଦୁଇଟାକେ ପୁରାପୁରି ଲମ୍ବା କରି ଚିରି କରି। ଆଉ ତାର୍ ସାଙ୍ଗେ ଦେଲି କିଛିଟା ମିସିଆ ପତର୍। ଆଉ ଏସବୁକେ ଭଲ ଭାବେ ଟିକେ ଫୁଟେଇ ସାରିଲା ପରେ ଆମେ ଯେନ୍ କୋବି ସବୁ ଛାଣିକି ରଖିଥିଲା, ସେ ସବୁ କୋବିକେ ଏଛେନ୍କା ଆମେ ଏଥିରେ ଦେଇକିରି ଟିକେ ଭାଜିଦେମା। ମାନେ 2ରୁ 3 ମିନିଟ୍ ବାଗି କୋବି ସବୁକେ ଭାଜିକିରି ଆମେ ରେଡ଼ି କର୍ମା। ମାନେ ଯେନ୍ ପାଣି ଅଂଶ ଅଛି କୋବିରେ, ସେ ସବୁ ଟିକେ ଶୁଖିଯିବା ଆଉ ଇ କୋବି ଭାଜି ହେଇଯିବା ତେଲ୍ଥି। ତାର୍ ସାଙ୍ଗେ ଯେନ୍ 20% ଖଣ୍ଡେ ସିଝିଛେ କୋବିଟା, ଇ ଭିତରେ 80% ଖଣ୍ଡେ ସିଝିଯିବା। ଆଉ ଦେଖିବେ, କୋବିକେ ଭାଜିଲା ଭିତରେ ଆମେ ଢାପି ଢାପି କରି ଭାଜ୍ମା, ଯେନ୍ଥିରେ କୋବି ଯେନ୍ ଅଛେ ଟିକେ ବହୁତ ଭଲ୍ ଭାବେ ସିଝିଯିବା। ଆଉ ଏନ୍ତା ମଝିରେ ମଝିରେ ଖୋଲି ଖୋଲି, ଘାଣ୍ଟି ଘାଣ୍ଟି ଆମେ କୋବିକେ ଭାଜ୍ମା। ଆଉ ଦେଖୁନ୍, 2ରୁ 3 ମିନିଟ୍ ଭାଜ୍ଲା ଭିତରେ କୋବିର ଉପରେ ଏନ୍ତା ବ୍ରାଉନ୍ ବ୍ରାଉନ୍ ସବୁ ସ୍ପଟ୍ ମାନେ ଆସି ସାରିଛି, ମାନେ କୋବିଟା ଗୋଟେ ପ୍ରକାର ସିଝି ସିଝି ଆସିଲାନ। ଏଛେନ୍କା ଆଉ ଥରେ ମାନେ 1ରୁ 2 ମିନିଟ୍ ଭିତରେ କୋବି ସବୁ ବଢ଼ିଆ ଭାବେ ଭାଜି ହେଇଯିବା। ଆଉ ଦେଖୁନ୍, ସବୁକେ ଭଲ୍ ଭାବେ ଆଉ ଥରେ ଘାଣ୍ଟି ଦେଇକରି ଏଛେନ୍କା ଏସବୁକେ ବାହାର କରିଦେମା ଗୋଟେ ପ୍ଲେଟ୍ରେ। ଆଉ ତାର୍ ପରେ ଆମେ ଯିମା ଫାଇନାଲି ରାନ୍ଧବାର୍ ପ୍ରୋସେସ୍କେ, ମାନେ କୋବିର କଷା ବନାବାର୍ ପ୍ରୋସେସ୍କେ। ଆଉ ଦେଖୁନ୍, ସବୁ କୋବିକେ ବାହାର କରି ସାରିଲା ପରେ ଏଛେନ୍କା ଏଥିରେ ମୁଇଁ ଦେଇଦେଲି ଆଉ 2 ଚାମଚ ରିଫାଇନ୍ ତେଲ୍। ଆଉ ତେଲ୍ ଟିକେ ଗରମ ହେଇ ଆସିଲା ବେଲ୍କେ ଆମେ ଏଥିରେ ଦେଇଦେମା ଅଧା ଚାମଚ ଜିରା। ଆଉ ଜିରା ଟିକେ ଫୁଟିଗଲା ପରେ ଆମେ ଏଥିରେ ଦେମା ପିଆଜ। ଆଉ ମୁଇଁ ନେଇଛେଁ ଦୁଇଟା ମିଡ଼ିୟମ୍ ସାଇଜ୍ର ପିଆଜକେ ଏକଦମ୍ ଛୋଟ ଛୋଟ କରି କାଟି କରି। ଆଉ ଏଛେଁ ପିଆଜକେ ଆମେ ଇ ତେଲ୍ରେ ଟିକେ ଭାଜିଦେମା। ଆଉ ପିଆଜଟା ଏକଦମ ଲାଲ କରି ନାଇଁ ଭାଜି କରି ହାଲକା ଟିକେ ମାନେ ଟିକେ ସିଝିଯିବା ଆଉ ଟିକେ ଟିକେ ହାଲକା ହାଲକା ବ୍ରାଉନ୍ ଆସବା ତକ୍ ଆମେ ପିଆଜକେ ଭାଜମା। ବେଶୀ ଏକଦମ ଲାଲ କରି ଭାଜବା ନାଇଁନ। ଦେଖୁନ୍, ଇ ପ୍ରକାରେ ପିଆଜକେ ଆମେ ଭାଜିକି ରେଡ଼ି କର୍ମା। ପିଆଜଟା ଆମର୍ ଭାଜି ହେଇ ଆସିଲାନ ଆମକୁ ଯେତ୍କି ଦରକାର ସେ ହିସାବରେ। ଏଛେନ୍କା ଆମେ ଏଥିରେ ଦେମା 2 ଚାମଚ ଅଦା ରସୁଣର ପେଷ୍ଟ। ତାରପରେ ସବୁକେ ଭଲ ଭାବେ ମିଶେଇ ଦେଇକରି ଟିକେ କଷିଦେମା। ଆପଣ ଦେଖୁଥିବେ ଯେ ଆମ ଏଥିରେ ମିର୍ଚାର ବ୍ୟବହାରଟା ବିଲକୁଲ ନାଇଁ କରବାର୍ ତେଲ। ମାନେ ଆମେ ଏଥିରେ କଞ୍ଚା ମିର୍ଚା ଦେଇଛୁଁ, ସେଥିଲାଗି ମୁଇଁ ଏଥିରେ ବେଶୀ ମିର୍ଚା ବ୍ୟବହାର ନାଇଁ କରବାର୍। ଆପଣମାନେ ଚାହିଁବେ ବେଲେ ଏଥିରେ ମିର୍ଚା ବାଟି ପାରବେ, ଅଦା ରସୁଣ ପିଆଜ ସାଙ୍ଗେ ବାଟିକି ଏଥିରେ ଦେଇପାରବେ। ଯେହେତୁ ହାଇଦ୍ରାବାଦୀ ଫୁଲକୋବି କଷା ଏ, ମାନେ ଟିକେ ଟିକେ ତୀଖା ତୀଖା, ଟିକେ ଟିକେ ରାଗ ରାଗ ହେଲେ ଭଲ୍ ଲାଗ୍ବା। ଆଉ ଦେଖୁନ୍, ଇ ଭିତରେ ଆମ ମସଲାଟା କଷି ହେଇ ଆସିଲାନ। ଏଛେନ୍କା ଆମେ ଏଥିରେ ଦେମା ପାତଲଘଣ୍ଟା। ଆଉ ପାତଲଘଣ୍ଟା ମୁଇଁ ନେଇଛେ ଗ୍ରାଇଣ୍ଡିଙ୍ଗ କରିଦେଇକରି, ମାନେ 2ଟା ମିଡ଼ିୟମ୍ ସାଇଜ୍ ପାତଲଘଣ୍ଟାକେ ଇ ପ୍ରକାର ଗ୍ରାଇଣ୍ଡିଙ୍ଗ କରିକି ନେଇଛେ। ଯେହେତୁ ଇଟା ଆମେ କଷା ବନଉଛୁଁ, ସେଥିର୍ଲାଗି ପାତଲଘଣ୍ଟା ଗ୍ରାଇଣ୍ଡିଙ୍ଗ କରିକି ନେଲେ ମସଲା ସାଙ୍ଗେ ମିଶିକି ପୁରା ଏକସାର ହେଇଯିବା। ଆପଣମାନେ ଚାହିଁବେ ବେଲେ କାଟିକିରି ବି ନେଇପାରବେ। ତାର୍ ସାଙ୍ଗେ ଦେମା କିଛିଟା ଶୁଖା ମସଲା, ଯେନ୍ତାକି ମୁଇଁ ଏଥିରେ ଦେଇଛେଁ ସ୍ୱାଦ ଅନୁସାରେ ନୁନ୍, ଅଧା ଚାମଚ ହଳଦୀ, ଅଧା ଚାମଚ ରେଡ଼୍ ଚିଲି ପାଉଡ଼ର, 1 ଚାମଚ ଧନିଆ ପାଉଡ଼ର, ଅଧା ଚାମଚ ଗରମ ମସଲା ଆଉ କସୁରୀ ମେଥି 1ରୁ 2 ଚାମଚ ବାଗି। ଏସବୁକେ ଭଲ ଭାବେ ଘାଣ୍ଟି ଦେଇକିରି ଆମେ ପହେଲା ମିକ୍ସ କର୍ମା ଆଉ ଟିକେ କଷିଦେମା। ଗ୍ୟାସ୍ର ଫ୍ଲେମ୍କେ ମିଡ଼ିୟମ୍ରୁ ଲୋ ରଖିକରି ଏଛେନ୍କା ଏସବୁ ମସଲାକେ ଆମେ କଷିଦେମା। ଯଦି ଦରକାର ପଡ଼ବା ବେଲେ ଆପଣ ଏଥିରେ ପାଏନ୍ ଟିକେ ବି ଦେଇପାରବେ। କାଁ କରି ବେଲେ ଆମେ ଏଥିରେ ଶୁଖା ମସଲା ସବୁ ଆଡ଼୍ କରିଛୁଁ, ହେଥିର୍ଲାଗି ଶୁଖା ଶୁଖା କଷଲେ ଜଲ୍ଦି ମସଲା ପୋଡ଼ିଯିବା। ହେଥିର୍ଲାଗି ଏଥିରେ ପାଏନ୍ ଟିକେ ଦେଇକରି ଚାହିଁବେ ବେଲେ ଆପଣମାନେ ଦେବେ ଆଉ କଷବେ ମସଲାକେ। ଆଉ ଗ୍ୟାସ୍ ଫ୍ଲେମ୍କେ ଏକଦମ୍ ମିଡ଼ିୟମ୍ରୁ ଲୋ ରଖିକରି ତାରପରେ ଏଛେନ୍କା ଆମେ ଏଇ ମସଲାକେ ଟିକେ ସିଝବାଇ ଛାଡ଼ିଦେମା। ହେଥିର୍ଲାଗି ଢାପିଦେମା। ଢାପି ଦେଇକି ସିଝାମା ଟିକେ। ଆଉ ଗ୍ୟାସ୍ ଫ୍ଲେମ୍ଟା ଏକଦମ୍ ଲୋ ଥିବା। ଆଉ ଦେଖୁନ୍, 1 ମିନିଟ୍ ପରେ ମସଲାର କଲର୍ଟା ଦେଖୁନ୍ କେତେ ଚେଞ୍ଜ ହେଇଯାଇଛେ। ଆଉ ତାର୍ ସାଙ୍ଗେ ମସଲାଟା ବି ବଢ଼ିଆ ଭାବେ ସିଝି ଆସିଲାନ। ଯେହେତୁ ଆମେ ଏଥିରେ ପାତଲଘଣ୍ଟା ଦେଇଥିଲା, ପାତଲଘଣ୍ଟା ଆଉ ମସଲା ସାଙ୍ଗେ ମିଶିକିରି ବଢ଼ିଆ ଭାବେ ସିଝି ସାରିଛି। ଆଉ ଗୋଟେ ଲଟପଟା ହେଇକିରି କେତେ ସୁନ୍ଦର ମସଲାଟା ରେଡ଼ି ହେଇଛେ ଦେଖୁନ୍। ଏଛେନ୍କା ଏ ସବୁକେ ଭଲ ଭାବେ ଘାଣ୍ଟି ଦେଇକିରି ଏଛେନ୍କା ଆମେ ଏଥିରେ ଦେଇଦେମା ଆଗ ଆମେ ଭାଜିକି ରଖିଥିଲା ଫୁଲକୋବି ସବୁକେ। ତାରପରେ ଏସବୁକେ ଘାଣ୍ଟି ଦେଇକିରି ଆମେ ବଢ଼ିଆ ଭାବେ କଷମା। ଏଥିରେ ଆଉ ପାଣି ଫାଣି ନାଇଁ ଦେଇକିରି ଖାଲି ଶୁଖା ଶୁଖା କରି ଏଛେନ୍କା ଏନ୍ତା କରି ଆମେ କଷମା ଏସବୁକେ, ଯେନ୍ତାକି ଫୁଲକୋବି ସାଙ୍ଗେ ବଢ଼ିଆ କରି ମସଲା ମିଶିଯିବା ଆଉ ଭଲ ଭାବେ କଷି ହେଇଯିବା। ଗ୍ୟାସ୍ ଫ୍ଲେମ୍କେ ମିଡ଼ିୟମ୍ ରଖିକରି ଏଛେନ୍କା ଇ ଫୁଲକୋବିକେ ଆଉ ମସଲାକେ ବଢ଼ିଆ ଭାବେ ମିଶେଇକିରି କଷମା। ଆଉ ଦେଖୁନ୍, ଫୁଲକୋବି ଆଉ ମସଲା ବଢ଼ିଆ ଭାବେ କଷି ହେଇକିରି କେତେ ସୁନ୍ଦର ଦିଶୁଛେ ଯେ। ଏଛେନ୍କା ଆପଣମାନେ ଚାହିଁବେ ବେଲେ ବନ୍ଦ କରି ଦେଇପାରିବେ ଆଉ ସବ୍ କରିପାରିବେ, କିନ୍ତୁ ମୁଇଁ ତାକେ ଜଷ୍ଟ ହାଲକା ହାଲକା ଆଉ ଟିକେ ଝୋଲ ଝୋଲ କରବାର୍ ଲାଗି ଚାହୁଁଛେ। ସେଥିର୍ଲାଗି ଗରମ ପାଏନ୍ ଅଧା କପ୍ ବାଗି ଏଥିରେ ମିଶେଇଛେଁ, ଯେନ୍ଥିରେ କି ଆମେ ରୁଟିରେ ଖାଇବାର୍ ଲାଗି ଭଲ୍ ଲାଗ୍ବା। ହେଥିର୍ଲାଗି ଟିକେ ଟିକେ ନକ୍ଝୁଲିଆ ନକ୍ଝୁଲିଆ କର୍ମା, ହେଥିର୍ଲାଗି ମୁଇଁ ଏଟାକେ ଟିକେ ପାଏନ୍ ଦେଲି। ଆପଣମାନେ ଏକଦମ୍ ଶୁଖା ଶୁଖା କରବାକେ ଚାହୁଁଥିବେ ବେଲେ କଷି ସାରିଲା ପରେ ଆମେ ବନ୍ଦ କରିକିରି ସବ୍ କରିପାରବେ। କାଁ କରି ବେଲେ ଫୁଲକୋବିଟା ଆଗରୁ ବଢ଼ିଆ ଭାବେ ସିଝି ଯାଇଛେ ଆଉ ଭାଜି ବି ହେଇଛେ, ତାର୍ ସାଙ୍ଗେ ମସଲା ସେ କଷି ହେଇଥିଲା ବି ବଢ଼ିଆ କରି, ହେଥିର୍ଲାଗି ଆଉ ବେଶୀ ଫୁଟାବାର୍ ବି ଦରକାର ନାଇଁ ଥାଇ। ସେଥିର୍ଲାଗି ଏଛେନ୍କା ମୁଇଁ ଏଥିରେ ଗରମ ପାଏନ୍ଟା ବ୍ୟବହାର କରିଛେଁ। ଆଉ ଦେଖୁନ୍, ଗରମ ପାଏନ୍ ଦେଲା ପରେ ସାଙ୍ଗେ ସାଙ୍ଗେ ଫୁଲକୋବିଟା ବଢ଼ିଆ ଭାବେ ଫୁଟି ବି ଗଲାନ। ଏଛେନ୍କା ଇତାକେ ମିଡ଼ିୟମ୍ ଫ୍ଲେମ୍ରେ ଟିକେ ଫୁଟେଇ ଦେଇକିରି ଆମେ ଗ୍ୟାସ୍ ଫ୍ଲେମ୍କେ ଅଫ୍ କର୍ମା ଆଉ ତାପରେ ଗରମା ଗରମ ସର୍ଭ କର୍ମା। ରୁଟି ହଉ, ପୁରୀ ହଉ, ପରଟା ହଉ କି ଭାତ ସାଙ୍ଗେ ବଢ଼ିଆ ଲାଗ୍ସି ଖାଇବାର୍ ଲାଗି। କିଛି ଗୋଟେ ଅଲଗା ଖାଇବା ଚାହୁଁଥିଲେ ଆଜିର ଇ ରେସିପିଟା ଗୋଟେ ପରଫେକ୍ଟ ରେସିପିଟିଏ, ଥରେ ନିହାତି ଭାବେ ଟ୍ରାଏ କରିବେ। ଆଉ ଭିଡ଼ିଓଟା କେନ୍ତା ଲାଗଲା, ଯଦି ଭଲ୍ ଲାଗିଛେ ବୋଲେ ଲାଇକ୍ଟେ ନିହାତି ଭାବେ କରୁନ୍। ଆଉ କେହି ଯଦି ନୂଆ କରି ଆଜି ମୋ ଚ୍ୟାନେଲ୍କେ ଆସିଛନ୍ ବେଲେ ନିହାତି ଭାବେ ସବସ୍କ୍ରାଇବ୍ କରୁନ୍। ଇ ପ୍ରକାର ରେସିପି ମାନେ ଇଜି ପ୍ରୋସେସ୍ରେ ଆଉ ବହୁତ ଝଟପଟ ହେଉଥିବା ରେସିପି ମାନେ ଆପଣ ଦେଖିବାକୁ ପାଇବେ ମୋର ଚ୍ୟାନେଲ୍ରେ। ତ ଆଜି ରହୁଛେଁ, ଫେର୍ ଗୋଟେ ନୂଆ ରେସିପି ସାଙ୍ଗେ ବହୁତ ଜଲ୍ଦି ଭେଟ୍ ପଡ଼୍ମା। ଜୁହାର।